ବଡ଼ଦିନ ଆଳରେ ନ ହେଉ ଧର୍ମାନ୍ତରୀକରଣ, ଶାନ୍ତିର ସହ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଲୋକମାନେ ପାଳନ କରନ୍ତୁ ବଡ଼ଦିନ। ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ବଡ଼ ବକ୍ତବ୍ୟ, ମଦ ପିଉଥିବା ପୋଲିସ କର୍ମୀଙ୍କୁ କରାଯିବ ବରଖାସ୍ତ। ବଡ଼ଦିନ ସମୟରେ ଏହି ଆଳରେ ଲୋକମାନଙ୍କୁ ଚର୍ଚ୍ଚକୁ ନେଇ ସେମାନଙ୍କୁ ଧର୍ମାନ୍ତରୀକରଣ କରାଯାଉଥିବାର ଅଭିଯୋଗ ବାରମ୍ବାର ଆସିଥାଏ। ବିଶ୍ୱ ହିନ୍ଦୁ ପରିଷଦ ଓ ଅନ୍ୟ ହିନ୍ଦୁ ସଂଗଠନମାନେ ଏ ସମ୍ପର୍କରେ ଅନେକ ଥର ଅଭିଯୋଗ କରିସାରିଛନ୍ତି। ତେବେ ଏହି କ୍ରମରେ ଚଳିତ ବଡ଼ଦିନ ପୂର୍ବରୁ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏକ ବଡ଼ ବକ୍ତବ୍ୟ ଦେଇଛନ୍ତି। ସେ ଖ୍ରୀଷ୍ଟମାସ ପାଳନ ପୂର୍ବରୁ ଅଧିକାରୀମାନଙ୍କୁ କହିଛନ୍ତି ଯେ ଏହି ଉତ୍ସବ ପାଳନ ପୂର୍ବରୁ ଖ୍ରୀଷ୍ଟିଆନ ରିଲିଜିୟସ୍ ଲିଡରମାନଙ୍କ ସହ ଯୋଗାଯୋଗ କରି ଉତ୍ସବକୁ ଠିକ୍ ଭାବେ ପାଳନ କରାଯାଉ ଓ ଶାନ୍ତି ବ୍ୟବସ୍ଥାକୁ କାଏମ ରଖାଯାଉ। ଉପଦ୍ରବକାରୀମାନେ ଯେପରି କୌଣସି ଉପଦ୍ରବ ନ କରିପାରିବେ ତା ଉପରେ ଧ୍ୟାନ ଦିଆଯାଉ। ତେବେ ଖ୍ରୀଷ୍ଟମାସ ପାଳନ ବେଳେ ଧର୍ମାନ୍ତରୀକରଣର ଗୋଟିଏ ବି ମାମଲା ଯେପରି ନ ହେବ ତାହା ସୁନିଶ୍ଚିତ କରିବାକୁ ସେ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ଡିସେମ୍ବର 25 ତାରିଖ ଦିନ ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଜୟନ୍ତୀ ହୋଇଥିବାରୁ ଏହି ଦିନକୁ ଅତ୍ୟନ୍ତ ଧୁମ୍ଧାମ୍ରେ ପାଳନ କରାଯିବ ବୋଲି ସେ କହିଛନ୍ତି। ଏହାକୁ ସୁଶାସନ ଦିବସ ଭାବେ ପାଳନ କରାଯିବ। ସେ ଆହୁରି କହିଛନ୍ତି ଯେ ଅନେକ ପୋଲିସ କର୍ମୀ ମଦ ପିଇ ଡ୍ୟୁଟି କରୁଥିବାର ସୂଚନା ମିଳୁଛି। ଏଭଳି ଲୋକମାନଙ୍କୁ ପ୍ରଥମେ ଚିହ୍ନଟ କରାଯାଉ, ସେମାନଙ୍କୁ କୌଣସି ପ୍ରକାର ଫିଲ୍ଡ ଡ୍ୟୁଟି ନ ଦିଆଯାଉ। ଏଭଳି ଲୋକମାନଙ୍କୁ ଆଗାମୀ ଦିନରେ ସରକାର ଚାକିରିରୁ ବରଖାସ୍ତ କରିବ ବୋଲି ସେ କହିଛନ୍ତି। ପ୍ରୟାଗରାଜରେ ତ୍ରିବେଣୀ କୂଳରେ ମାଘ ମେଳା ପାଇଁ ସମସ୍ତ ପ୍ରସ୍ତୁତି ସମୟ ପୂର୍ବରୁ ଶେଷ କରିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ସେ କହିଛନ୍ତି ଯେ ପ୍ରତ୍ୟେକ ଭକ୍ତ ଓ ପ୍ରତ୍ୟେକ କଳ୍ପବାସୀ ନିଜର ଉପବାସ ସଂକଳ୍ପ ନିଜର ଆସ୍ଥା ଅନୁସାରେ ପୂରଣ କରିପାରିବ ସେ ବ୍ୟବସ୍ଥା ସରକାର ଓ ପ୍ରଶାସନ କରିବ। ଏଥିପାଇଁ ସେ ପ୍ରଶାସନିକ ଅଧିକାରୀମାନଙ୍କୁ ଭକ୍ତମାନଙ୍କର ଆବଶ୍ୟକତାକୁ ଆଖି ଆଗରେ ରଖି କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରକୃତି ଭିତରେ ଲୁଚି ରହିଛି ସୁସ୍ଥ ରହିବାର ମନ୍ତ୍ର। ନାନା ଜଟିଳ ରୋଗର ପାଇବେ ସରଳ ଉପଚାର, ଭରସା ଯୋଗାଇଛି ପ୍ରାକୃତିକ ଆୟୁର୍ବେଦ ଚିକିତ୍ସା। ଭିନ୍ନ ଭିନ୍ନ ସ୍ୱାସ୍ଥ୍ୟ ସମସ୍ୟା ସହଜରେ ଦୂର ହେବ, ଖୁସି ଖୁସିରେ ବିତାଇ ପାରିବେ ନିରୋଗ ଜୀବନ। କଥା ହୁଅନ୍ତୁ ଆୟୁର୍ବେଦ ବିଶେଷଜ୍ଞ ଡକ୍ଟର ଶୁଭମ୍ ଶ୍ରୀ ସାବତଙ୍କ ସହିତ। ଦେଖନ୍ତୁ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୁର୍ବେଦ ହିଁ ସମାଧାନ। ଜୟ ଜଗନ୍ନାଥ। ଚକାଖି ସବୁ ଦେଖୁଛି, ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ। କିଏ ବି ଆମର ଗୁଆ ଦିଆ ବନ୍ଧୁ ନୁହନ୍ତି, କିଏ ବି ପାଟିରେ ତୁଣ୍ଡି ଦେଇ ବସୁ, କିନ୍ତୁ ଆମେ କହିବୁ ରୋକ୍ ଠୋକ୍।